ବର୍ତ୍ତମାନ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟକୁ ନେଇକି ଗୋଟେ ବହୁତ ହି ବଡ଼ ନୂଆ ଅପଡେଟ୍ ଆସିଛି। ଆପଣମାନେ ମୋତେ ଚିଆର ଉପରେ ଖୋଜୁଛନ୍ତି କି? ପାଉନାହାନ୍ତି କାହିଁ କହିଲେ? ମୁଁ ପୁରା ଏପର୍ଯ୍ୟନ୍ତ ଯାଇ ଆସିନଥିଲି। ଏବେ ଜଷ୍ଟ 2 ଦିନ ପୂର୍ବରୁ ମଧ୍ୟ ମୁଁ ଆପଣ ପାଇଁ ଭିଡ଼ିଓ ବନେଇକି ଜଣେଇଥିଲି ଆପଣ କିଭଳି ନିଜ ଫୋନରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟର ରେଜିଷ୍ଟ୍ରେସନ କରିବେ। ହେଲେ ଏବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟକୁ ନେଇକି ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି, ଯାହାକି ଆପଣ ଜାଣିଥିବେ। ଯଦି ଆପଣଙ୍କର ଗାଡି ନମ୍ବର 1 2 3 4 5 ହେଇଥିବ, ତାହେଲେ ଆପଣଙ୍କ ପାଇଁ ଲାଷ୍ଟ ଡେଟ୍ ଥିଲା ସେପ୍ଟେମ୍ବର ମନ୍ଥ ଏଣ୍ଡ। ଯଦି ସେପ୍ଟେମ୍ବର ମାସ ପୂର୍ବରୁ ଯଦି ଆପଣ ଆପଣଙ୍କ ଗାଡିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନ ଲଗଉଛନ୍ତି, ଆଉ ଯଦି ଆପଣଙ୍କ ଲାଷ୍ଟ ନମ୍ବର 1 2 3 4 5 ହେଇଥିବ, ତାହେଲେ ଆପଣଙ୍କ ଉପରେ 10,000 ଟଙ୍କା ଫାଇନ୍ ଲାଗିବ ବୋଲି ଏଭଳି ଅପଡେଟ୍ ଆସିଥିଲା। କିନ୍ତୁ ଏବେ ଏବେ ଗୋଟେ ନୂଆ ଅପଡେଟ୍ ଆସିଛି, ଆପଣଙ୍କୁ ଲାଷ୍ଟ ଡେଟ୍କୁ ଘୁଞ୍ଚେଇ ଦିଆଯାଇ ନାହିଁ। ଏମିତି ଅପଡେଟ୍ ନୁହଁ, ଆଉ ଗୋଟେ ଅପଡେଟ୍ ନୂଆ ପ୍ରକାର ଆସିଛି। ତ କଣ ରହିଛି ଅପଡେଟ୍, ଭିଡିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ସବୁକି ଡିଟେଲ୍ସରେ ଜାଣି ନେଇପାରିବେ। ଜୟ ଜଗନ୍ନାଥ ଦେବାସୀ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଆଜିର ଏ ଭିଡିଓରେ 2500 ଲାଇକ୍ କମ୍ପ୍ଲିଟ୍ କରିଦେବେ। ଆଉ ଯେମିତିକି ଆପଣ ଜାଣିଥିବେ, ଜଷ୍ଟ ଏଇ କିଛି ଦିନ ପୂର୍ବରୁ ମଧ୍ୟ ମୁଁ ଯେତେବେଳେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବୁକିଂ କରୁଥିଲି, ସେତେବେଳେ ଆମକୁ ସ୍ଲଟ୍ ମିଳୁନଥିଲା। ଆମକୁ ସ୍ଲଟ୍ ମିଳିଥିଲା ଯାଇକି ନଭେମ୍ବର ଆଉ ଡିସେମ୍ବରର, ଏଇ ଯୋଉ କମିଂ ମନ୍ଥ ଅକ୍ଟୋବର, ତାର କୌଣସି ବି ସ୍ଲଟ୍ ମିଳୁନଥିଲା। ତ ଏବେ ବହୁତ ସାରା ଲୋକମାନଙ୍କ ମନରେ ଡାଉଟ୍ ଥିବ, ଆମର ଅଲରେଡି 1 2 3 4 5 ଏଇଭଳିଆ ଗାଡି ନମ୍ବର ଅଛି, ଆମେ ଏପର୍ଯ୍ୟନ୍ତ ସ୍ଲଟ୍ ବୁକିଂ ବି କରିନାହୁଁ, ତ ଆମର ଏପର୍ଯ୍ୟନ୍ତ ନମ୍ବର ଲାଗିନାହିଁ। କଣ ଏଇ ସେପ୍ଟେମ୍ବର ମାସ ପରେ ଆମକୁ ଫାଇନ୍ ଦେବାକୁ ପଡିବ? ଆଜ୍ଞା ହଁ, ଆପଣଙ୍କୁ ଫାଇନ୍ ଦେବାକୁ ପଡିବ, କିନ୍ତୁ ଆପଣ ଚାହିଁଲେ ଫାଇନ୍ରୁ ବଞ୍ଚି ବି ଯାଇପାରିବେ। କିଭଳି ବଞ୍ଚିବେ, ଆ ଉପରେ ନେଇକି ଗୋଟେ ନୂଆ ଅପଡେଟ୍ ଆସିଛି, ପୁରା ଅଫିସିଆଲ ଅପଡେଟ୍, ଯାହାକି ଯଦି ଆପଣ ଏବେ ଆପଣଙ୍କ ଗାଡିର ସ୍ଲଟ୍ ବୁକିଂ କରିଦଉଛନ୍ତି, ମନେକର ଆପଣଙ୍କ ଗାଡିରେ ନମ୍ବର ପ୍ଲେଟ୍ ଲାଗିନି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିନି, କିନ୍ତୁ ଆପଣ ସେପ୍ଟେମ୍ବର ମାସ ପୂର୍ବରୁ ଆପଣ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଅଲରେଡି ସ୍ଲଟ୍ ବୁକିଂ କରିଦେଇଛନ୍ତି, ଆପଣଙ୍କ ପାଖରେ PDF ଅଛି, ଆପଣ ପେମେଣ୍ଟ କାଟିଛନ୍ତି ବୋଲି ପ୍ରୁଫ୍ ଅଛି, ତାହେଲେ ଯଦି ଆପଣଙ୍କ ଚେକିଂରେ କୋଉଠି ବି ଗାଡି ଧରା ପଡେ, ତାହେଲେ ଆପଣ ଚାହିଁଲେ ତାଙ୍କୁ ସେ ସ୍ଲଟ୍ ବୁକିଂର PDF, ତାହେଲେ ଯୋଉ ପେମେଣ୍ଟ କାଟିଛ ତାର ପ୍ରୁଫ୍ ଦେଖେଇ ଦେଇପାରିବେ, ଯାହାଦ୍ୱାରା କି ସେମାନେ ଜାଣିପାରିବେ ହଁ ଆପଣ ଏବେ ସ୍ଲଟ୍ ବୁକିଂ କରିଛନ୍ତି, ଆଗକୁ ଆପଣ ଲାଗିବ, ତାହେଲେ ଆପଣଙ୍କ ପାଇଁ ଆଉ ଫାଇନ୍ ପଡିବନି। କିନ୍ତୁ ଯଦି ଆପଣ ସେମିତି ଧରା ପଡୁଛନ୍ତି, ନା ଆପଣ ଗାଡିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇଛନ୍ତି, ନା ଆପଣ ସ୍ଲଟ୍ ବୁକିଂ କରିଛନ୍ତି, ଯଦି ଆପଣ ଆ ଭିତରୁ କିଛି ବି କରୁନାହାନ୍ତି, ତାହେଲେ ଆପଣଙ୍କ ଉପରେ ନିହାତିରେ ଫାଇନ୍ ଲାଗିବ। କିନ୍ତୁ ଯଦି ଆପଣଙ୍କ ଗାଡିରେ ନମ୍ବର ପ୍ଲେଟ୍ ଲାଗିନି, କିନ୍ତୁ ଆପଣ ସ୍ଲଟ୍ ବୁକିଂ କରିସାରିଛନ୍ତି, କିଛି ଟେନସନ୍ ନାହିଁ, ତାହେଲେ ଆପଣଙ୍କୁ ଆଉ ଫାଇନ୍ ଦେବାକୁ ହିଁ ପଡିବନି।